ସାଙ୍ଗ ମାନେ ୱେଲକମ ଟୁ ମାଇ ଚ୍ୟାନେଲ ସୋନା ଲକ୍ଷ୍ମୀ ଦାସ। କଣ କରୁଛନ୍ତି? ତ କିଛି ବି କରୁନି। ଆଜି ଘର ବସିକା ସମସ୍ତଙ୍କ ସହ ଝଗଡା କରୁଛି, ସମସ୍ତଙ୍କୁ ମାରୁଛି, ବହୁତ ବିଦାୟ କରିଦଉଛି। ତାହେଲେ ତୁ ରାତିରେ ଟିକେ ମିଲ୍ ମିକର ତରକାରୀ କର, ତ ଖାଇବା କଲାଣି। ନେଇକି ଯାଉଛୁ, ଧରିକି ଆସିବୁ। ମୋର ନା ତୋର, ତୁ ଆଣିଥିଲୁ ହେଇଟା ବଟମ କିଏ ଲଗଉଥିଲୁ? ହେଟା କାଇଁ ଲଗେଇବା? ତେଲ ପକେଇ ସାରିଲେଣି, ପିଆଜ ପକେଇବା। ହ୍ୟାଲୋ ଟଙ୍କା ଲାଗଲାଲୋ। ପିଟିଲେ କଣ ତମେ କଣ କରିବ? ପଳିଆସିବ ତମେ ଏଠି ଆସିବନି, ସେଇ ଯାଇଥିବ ଖାଇ ଖାଇ ତ ଅଧା ସରିଦେବ।
যাই ঘরে ওখানে ঘর ভিতর কো যাই এর বাবালে কই রহলে যাই গই থামা দিলে ভুলি গলি নি কই ରୋଷେଇ କରିବେ ଧନ୍ଦା ଚଲେଇଛ ବୁଲି ବୁଲିକି ଆଇଲ ବେଶୀ ଏଇ ପିଠା କାଢି ଗୋଟେ ପଜେଇକି ନେଇକି ତାକୁ ନ ଦାଗି ଦେବି ମତେ ସେ କହିବ କେମିତି ଦାଗିବ ବୁଲି ଭିତରେ ଏମିତି ପୁରେଇ ଦେମି ନେଇଦେମି ତା ଗାଲରେ ଦେଇକି ଦାଗିଦେବି ବହୁତ ସୁତ ଲାଗିବ ନା ଖାଇବୁ ଗୋଟେ ଚାପୁଟେ ଗୋଇଠା ମାଟିଟା ବୋଧେ ଭୁଲି ଗଲି ଅତି ଗପ ନା ଅତି ତୁ ଗପ ତୁ ଗପ ନା ଦେଖିବୁ ଦାଗିଦେବି ଦାଗିଦେବି କଣ କରୁଛ ନିଜେ ରୋଷେଇ କରୁଛ ତ ନିଜେ ଟିକେ ଟେଷ୍ଟ କେମିତି
ଭିତରେ ଖାଇଦେଲି। ଚାଲନ୍ତୁ ଆପଣମାନେ ବି ଯାଇକି ଖାଇକି ଜଲ୍ଦି ଜଲ୍ଦି ଶୋଇପଡ଼ନ୍ତୁ। ଟାଟା ବାପାଏ, ଗୁଡ଼ ନାଇଟ୍। ଗଲାବେଳେ ମନେ ପକେଇକି ଲାଇକ୍ ସବସ୍କ୍ରାଇବ୍ କରିକି ଯିବେ। ଟାଟା।